ନମସ୍କାର ଆଜ୍ଞା, ଆପଣଙ୍କ ସ୍ନେହର ଦିନେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟ ଆମ ଗାଁ ପ୍ରତିଭାର କାର୍ଯ୍ୟକ୍ରମ। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ପାଟପୁର ଗାଁ। ଏ ଆଜ୍ଞା, ଭୁବନେଶ୍ୱରରୁ 70 କିଲୋମିଟର ହବ ଯାଜପୁର ଟାଉନ ଛକ। ଟାଉନ ଛକରୁ ଆପଣ ଡାହାଣ ପାଶ୍ୱରେ ଆସି ପଡ଼ିବ ପ୍ରାୟ 7 କିଲୋମିଟର ଦୂର। 7 କିଲୋମିଟର ଦୂର ଆସି ପହଞ୍ଚିବ ଏଇ ଗାଁଟି। ଗାଁ ନାଁ ହେଉଛି ପାଟପୁର। ଇତିହାସର ନାମ ଅନୁସାରେ ଗାଁଟି ହେଇଛି ପାଟପୁର। ଏଇ ଗାଁରେ ପୁଷ୍ପଗିରି ପାହାଡ଼ ଅଛି ଯୋଉଟାକି ବିଶ୍ୱ ପରିଚିତ। ଆଜ୍ଞା, ଏମିତି ଅନେକ କଥା, ମନ୍ଦିର ବିଷୟରେ ଜାଣିବା, ପ୍ରତିଭା ବିଷୟରେ ଜାଣିବା, ଗାଁର ଭଲ ମନ୍ଦ ଜାଣିବା, ଚାଷବାସ ଅନେକ କଥା ଅଛି, ସବୁ ଏଇଠି କହିବିନି। ଆଜ୍ଞା, ଗାଁ ଚାଲନ୍ତୁ, ଗାଁ ବୁଲି ଆସିବା ଆଉ ଗାଁର ସବୁକିଛି ଜାଣିବା, ଚାଲନ୍ତୁ। ଆଜ୍ଞା, ବଳଦେବଜୀଙ୍କୁ ନେଇକି ଆସିଛନ୍ତି। ସେ ରାଜା ତ ନୁହନ୍ତି ଜମିଦାର, ତାଙ୍କ ପାଖରୁ ହିଁ ଏଠି ନାମକରଣ କରାଯାଇଛି ପାଟପୁର। ଯେ ବଳଦେବଜୀଙ୍କ ମନ୍ଦିର ଅଛି, ମାନେଶ୍ୱର ମନ୍ଦିର ଅଛି, ଶନି ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି, ଯେ 12 ମାସରେ 13 ପର୍ବ ଏଠି ହୁଏ। ପୁଷ୍ପଗିରି ପାହାଡ଼ ସେ ବିଷୟରେ, ଲାଙ୍ଗୁଡ଼ି ପାହାଡ଼ ଆଜି ଯେଉଁ ପୁଷ୍ପଗିରି ତାର ନାମକରଣ କରାଯାଇଛି, ସାରା ବିଶ୍ୱରେ ଆଜି ପରିଚିତ ପୁଷ୍ପଗିରି, ସାରା ଭାରତବର୍ଷ ଭିତରେ କେଉଁଠି, ସାରା ପୃଥିବୀରେ କେଉଁଠି ନାହିଁ, ଯିଏକି ପୁଷ୍ପଗିରି ଆଜି ଯେଉଁ ସ୍ଥାନ ପାଉଛି ମାନଚିତ୍ରରେ, ଭାରତ ମାନଚିତ୍ର ନୁହଁ ବିଶ୍ୱ ମାନଚିତ୍ରରେ ଆଜି ପୂଜା ପାଇବା ପାଇଁ ଯାଉଛି, ସେ ହେଉଛି ଲାଙ୍ଗୁଡ଼ି ବୁଦ୍ଧଙ୍କର କିମ୍ବଦନ୍ତୀ। ଯେ ତାର କେତେ ଖ୍ରୀଷ୍ଟାବ୍ଦ ଅଛି, ସେ ତାଙ୍କ ଆମ ମତ ହିସାବରେ ଯେ 10,000 ବର୍ଷ କି 1800 ଖ୍ରୀଷ୍ଟାବ୍ଦ ହଉ, ଅନୁମାନ କରିପାରୁନି, କିନ୍ତୁ ବହୁ ପୁରୁଣା, ଯିଏକି ଆଜି ସାରା ବିଶ୍ୱରେ ସେ ପରିଚିତ ହେଉଛି ପୁଷ୍ପଗିରି ପାଇଁ। ସୁନ୍ଦର କଥା କହିଲେ ଆପଣ ଗାଁ ଭିତରେ। ଦେଖିଲି ଏଇ ଯୋଉ ଚଉରା ଗଛରେ ଏଇ ଯୋଉ କଳସୀଟି ଘୋଳିଛି, ଏ କଣ ପାଇଁ ଘୋଳିଛି? ଏଇଟା ବସୁନ୍ଧରା ବୋଲି ଆଗରୁ ଗୋଟେ ଆମର ପରମ୍ପରା ଅଛି। ବସୁନ୍ଧରା ଏଇଟା ବୈଶାଖ ମାସରେ ବସାନ୍ତି, ପାଣି ଦିଅନ୍ତି, ଧର୍ମ ମାସ ବୋଲି ତୁଳସୀ ଗଛରେ ପାଣି ଟିକେ ଦିଅନ୍ତି। ଗଛ ଉପରେ ପଡେ ଆମ ଗାଁରେ ଯୋଉ ପର୍ବ ହଉଛି, କୋଉ ପର୍ବ ବଡ ପର୍ବ ଆମ ଗାଁରେ? ଚନ୍ଦନ ପର୍ବଟା ବଡ ପର୍ବ। ଆସୁଥିଲେ ବନ୍ଧୁ, ଆମ ଗାଁଟି ଖାଲି ମନ୍ଦିର ପ୍ରତିଭାକୁ ନେଇ କାର୍ଯ୍ୟକ୍ରମ ନୁହଁ, ଆମ ଗାଁରେ କିମ୍ବଦନ୍ତୀ ଅଛି, ଇତିହାସ ଅଛି। ଆଜି ସେମିତି ଗୋଟେ ଇତିହାସ ବି ଏଠାରେ ଠିଆ ହେଇଥାଏ, ଚାଲନ୍ତୁ ବୁଝିବା ସେ 1500 ଖ୍ରୀଷ୍ଟାବ୍ଦରେ ଏଠି କଣ ହେଇଥିଲା, ରାଜାଙ୍କର ଉଆସ ନା ଆଉ ଅନ୍ୟ କିଛି? ଚାଲନ୍ତୁ ସେଇ ଯେ ଦାୟିତ୍ୱରେ ଅଛନ୍ତି ବା ତାଙ୍କର ସେବା ଦାୟିତ୍ୱରେ ଅଛନ୍ତି, ବୁଝିନବା ଏଇ ପୀଠର ମହାତ୍ମ୍ୟ କଣ। ଆସନ୍ତୁ। ଆଜ୍ଞା ପ୍ରଣାମ। ଆଜ୍ଞା ପ୍ରଣାମ। ଆପଣଙ୍କ ଶୁଭ ନାମଟି?
ବିନୋଦ କୁମାର ଦାସ। ଆଜ୍ଞା, ମୁଁ ଏଇ ଯୋଉ ପିଠରେ ଠିଆ ହେଇଥାଏ। ଆଜ୍ଞା, ଏଇଟା କ'ଣ ଇତିହାସ କେମନ୍ତି କ'ଣ କହେ? ଏହାର ଇତିହାସ ହେଉଛି ଏଇଟା ସେବା ପୀଠ ଏବଂ ଚାରିଟେବୁଲ ଟ୍ରଷ୍ଟ, ବୁଝିଲେ ଆପଣଙ୍କର ଦାତବ୍ୟ ଯେଉଁଟା ସଦାବ୍ରତ କୁହାଯାଏ, ଏଠି କେବଳ ସେବା କରିବା ପାଇଁ ନିଅଙ୍କର ସେବା କରାଯାଏ, ତା ସହିତ ଲୋକମାନଙ୍କର ଯେଉଁ ପ୍ରଜାମଣ୍ଡଳୀ ଅଛନ୍ତି ତାଙ୍କର ମଧ୍ୟ ସେବା କରାଯାଏ। ରାଜା ଆଶ୍ରମ ଭଳି ଦେଖାଯାଏ ରାଜା ସେଇ ସମୟରେ ବହୁତ ସମ୍ପତ୍ତିର ଅଧିକାରୀ ହେଲେ, ତେଣୁ ଅଟୋମେଟିକାଲି ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ତା ଛଡ଼ା କିଏ ସେ ଅଧିକାରୀ କିଏ ସେ ବହୁତ ଅଧିକାରରେ ଯିଏ ଆନ୍ସେଷ୍ଟ୍ରାଲ ଫାଦର ଥିଲେ ସିଦ୍ଧ କୃପା ସିନ୍ଧୁ, ସିଏ ବହୁତ ସାଧନା କରିକି ସିଦ୍ଧି ଲାଭ କରିଥିଲେ ଏବଂ ବହୁତ ରାଜା ମହାରାଜ ମାନଙ୍କ ଠାରୁ ଦାନ ପାଇଥିଲେ, ହଜାର ହଜାର ଏକର ସମ୍ପତ୍ତି, ଯେଉଁଟାକି ସେତେ ସିଏ କନଭର୍ଟ କରିଥିଲେ ଠାକୁରଙ୍କ ନାଁରେ। ଠାକୁରଙ୍କୁ ଯେତେବେଳେ ସେ ଅଣାଯାଇଥିଲା, ଠାକୁରଙ୍କ ନାଁରେ ରଖି ମାଦଳା ପାଞ୍ଜି ତିଆରି କରି ସବୁ କରିଥିଲେ, 990 ବାଟି ଠାକୁରଙ୍କ ପାଇଁ ସଜା ରଖିଥିଲେ, ଖଞ୍ଜା କରିଥିଲେ ରଖିଥିଲେ, ତେଣୁ ତା ପର ଠାରୁ ଏଇଟା ତାଙ୍କର ରେସିଡେନ୍ସ ଥିଲା। କିମ୍ବଦନ୍ତୀ ଯାହା ଶୁଣିଛୁ ଆପଣ ଗ୍ରାମର, ସେଠି ଦୁଇ ଜଣ ବାପ ପୁତ୍ର ଦୁଇ ଜଣ ଆସିଥିଲେ, ତିନି ଜଣ ଆସିଥିଲେ, ବାପ ପୁଅ ଦୁଇ ଜଣ ଆସିଥିଲେ। ଆସି ସେ ତାଙ୍କର ଯିଏ ବଡ଼ ପୁଅ ସେ କୃପା ସିନ୍ଧୁ, ସେ ସେଠି ଲାଙ୍ଗୁଡ଼ି ପାହାଡ଼ରେ ସାଧନା କରୁଥିଲେ, ଯୋଗ କରୁଥିଲେ, ତପସ୍ୟା କରୁଥିଲେ, ସେ ସେଇଠି ସିଦ୍ଧି ଲାଭ କଲା ପରେ, ଏପରିକି ଖଣ୍ଡିଆ କାନ୍ଥରେ ବସି ଚାଲିବା, ଗୋଟେ କୂଅରୁ ବୁଡ଼ିକି ଆଉ ଗୋଟେ କୂଅରେ ଉଠିବା, ତେଣୁ ତାଙ୍କ ସିଦ୍ଧିରେ ଲୋକମାନେ ଅଲୌକିକତା ଦେଖିବା ପାଇଁ ବହୁତ ଲୋକ ଏଠିକି ଆସିଛନ୍ତି। ଆପଣଙ୍କର ଆଳି ରାଜା ଆସିଛନ୍ତି, ମଧୁପୁରଗଡ ରାଜା ଆସିଛନ୍ତି, ଢେଙ୍କାନାଳ ରାଜା ଆସିଛନ୍ତି, ବିଭିନ୍ନ ରାଜା, ଯେତେ ଓଡ଼ିଶା ସବୁ ରାଜାମାନେ ଆସିଛନ୍ତି ଏବଂ ତାଙ୍କର ଅଲୌକିକ ଦେଖି ସେ ସବୁ ତାଙ୍କର ସମ୍ପତ୍ତି ଯେଉଁଗୁଡ଼ା ସବୁ ପାଖାପାଖି ଏରିଆରେ ଥିଲା ସବୁ ଦାନ କରିଦେଇଛନ୍ତି। ଥିଲା ତାଙ୍କ ଅନୁମାନ କରିଛି କେତେ ହଜାର ଖ୍ରୀଷ୍ଟାବ୍ଦରେ? ଏଇଟା 500 ତଳର, 1500 ଶତାବ୍ଦୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଏଇ ପୀଠର ଏ ସ୍ଥାନର କିମ୍ବଦନ୍ତୀ ବିଷୟରେ କହିଲେ, ଅନେକ କଥା କହିଲେ, ଆମ ଦର୍ଶକମାନେ ବି ନିଶ୍ଚିନ୍ତ ଶୁଣିକି ଖୁସି ହେଇଥିବେ। ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଆପଣଙ୍କ ଶୁଭ ନାମଟି କଣ? ନନ୍ଦନ ସାହୁ। ନନ୍ଦନ ସାହୁ, ବଢିଆ ନାଁଟି ଆପଣଙ୍କର। ଆଚ୍ଛା, ଏଇ ଯେ ଆପଣ କବିରାଜର ବୃତ୍ତି ଆପଣ ଅଛି, ଏ କଣ ପରମ୍ପରା ଲାଗି ଅଛି ନା ଆପଣ ଏଇଟା ପ୍ରଥମ କରୁଛନ୍ତି? ନାଇଁ, ପରମ୍ପରା ଆମର ବଂଶାଣୁ କବିରାଜୀ ବୈଦ୍ୟଘର ବୋଲି ଆମର ଏ ଏରିଆରେ ଅଞ୍ଚଳରେ ପଡ଼ିଛି। ହଁ, ଆଉ ଆମର ଜେଜେଙ୍କର ବାପା, ଜେଜେ ବାପା ଆମ ଅମଳ, ତା ପୂର୍ବରୁ ବି ଏଣିକି ଆମର ହେଇକା ହେଇକା ଆସିଛି, ଏଣୁକରି ଆମର ବୈଦ୍ୟଘର ଗୋଟେ ନାଁ ଅଛି ଆଉ। ହଁ, ଏପରି ଯୋଉ ଅଛି ଦୁନିଆ ଚାଲିଛି, ଏଲୋପାତି ଉପରେ ଲୋକ ଧ୍ୟାନ ଦଉଛନ୍ତି, ଏଇ ଯୋଉ କବିରାଜର ଆପଣ ଯୋଉ ବୃତ୍ତି ପାଳନ କରୁଛନ୍ତି ଏଇ ଯୋଉ ଔଷଧଟି କେତେ ଦୂର କାର୍ଯ୍ୟକାରୀ ହଉଛି? କବିରାଜ ଔଷଧ ଆଗରୁ ଅଛି, ଏବେ ବି ଅଛି, ଆଗକୁ ବି ରହିବ, ଇଏ ଜିନିଷ କେବେ ବୁଡ଼ିବ ନାହିଁ କି ବୁଡ଼ି ନାହିଁ। ଆଉ ଇଏ ଜିନିଷଟା ଟିକେ ମାନେ ରକ୍ତ ମାଂସ ଶରୀର ଭେଦିକି କାମ କରେ, ଏଣୁକରି ସମୟ ଲାଗେ। ଏଇ ଯେ ଆମର କବିରାଜର ଇଏ କଣ କଣ ରୋଗର ଭଲ ହେଇପାରିବ ଭାବୁଛ? ଏମିତି କିଛି ନାହିଁ ଯେ କୋଉ ରୋଗ ଭଲ ହବନି, କିନ୍ତୁ ଆ ଉପରେ ବିଶ୍ୱାସ ଭରସା ଦରକାର। ଆଉ ଯେଉଁମାନେ ଭରସା ବିଶ୍ୱାସ କରୁଛନ୍ତି ସେମାନେ ବି ଭଲ ହଉଛନ୍ତି। ଆଉ ଏଥିରେ ତ ଆମେ ହେଇ କାରବାର କରିବା ଭିତରେ ଆମେ ଦେଖୁଛୁ ଆମର ସବୁ ଗ୍ୟାଷ୍ଟ୍ରିକ, ତା ସହିତ ଶ୍ୱାସ, ଆଣ୍ଠୁଗଣ୍ଠି, ହଁ, ବିଭିନ୍ନ ପ୍ରକାର ଜିନିଷ ଭଲ ହେଉଛି। ହଁ, ଏମିତି କୋଉ ଜିନିଷ ଭଲ ହବନି ବୋଲି ଏମିତି କିଛି ମାନେ ନାହିଁ, ଏଥିରେ ଧୈର୍ଯ୍ୟ ଦରକାର। ଦର୍ଶକ ବନ୍ଧୁ, ଏ କଥା ତ ଜାରି ରଖିବା, ଏବେ ନେଇଯିବ ଛୋଟ କେ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ଗାଁ ପ୍ରତିଭା। ଆମ ଗାଁ ପ୍ରତିଭାରେ ସବୁକିଛି ଅଛି ଆଜ୍ଞା, ଖାଲି ପ୍ରତିଭା ଚୟନ ନୁହଁ, ସୁଖ ଦୁଃଖ ଭଲ ବନ୍ଧ ସବୁ ଏଥିରେ ସାମିଲ ହବା। ଆଜି ଆମ ସହିତ ଅଛନ୍ତି କବିରାଜ ଜୀ, ଚାଲନ୍ତୁ ଆଉ ଟିକେ କିଛି ଆଲୋଚନା କରିବା। ଆଜ୍ଞା, ଆପଣ କହିପାରିବେ ଯେକୌଣସି ରୋଗ ହଉ ଏଇ ମାଧ୍ୟମରେ ଏଇ କବିରାଜ ଔଷଧ ମାଧ୍ୟମ ଭଲ ହେଇପାରିବ ନା? ଆମେ ଦେଖୁଛୁ ଭଲ ହେଉଛି, ଆମର କୌଣସି ମଣିଷ ଜୀବନରେ ଏମିତି ଯେ କେଉଁଟା କେତେବେଳେ କ'ଣ ହବ ଆମେ ତ କହିପାରିବାନି। ବଡ଼ ବଡ଼ ଡାକ୍ତରମାନେ ଏମାନେ ବି ଫେଲୁଅର୍ ହେଇଯାଉଛନ୍ତି, ଆଉ ଆମେ ଏତେ ବଡ଼ କଥା କହିପାରିବାନି, କିନ୍ତୁ ଆମର ବିଶ୍ୱାସ ଅଛି ଯେ ଲୋକମାନେ ନିଶ୍ଚିତ ଭଲ ହେବେ, କିନ୍ତୁ ସେମାନଙ୍କର ଧୈର୍ଯ୍ୟ ବିଶ୍ୱାସ ଦରକାର। ଆଉ ଔଷଧ ବି ସେମାନଙ୍କ ପାଇଁ ସବୁ ଜିନିଷ ବି ଅଛି, ଯେକୌଣସି ରୋଗ ପାଇଁ ସବୁ ଔଷଧ ଅଛି, ନିଜେ ତିଆରି କରୁଛୁ? ହଁ, ନିଜେ ଆମେ ତିଆରି କରୁଛୁ, ତିଆରି କରି ଦେଉଛୁ। ଆଉ ଯଦି ଲୋକମାନେ ଭଲ ନ ହଉଥାନ୍ତେ
ତାହେଲେ ସେମାନେ କ'ଣ ଆସିବା ଔଷଧ ନ ନେଉଥାନ୍ତି ଖାଉନଥାନ୍ତି, ଏଣୁକରି ସେମାନେ ଖାଉଛନ୍ତି, ଭଲ ହେଉଛନ୍ତି, ଆସୁଛନ୍ତି, ଆଉ ବି କିଛି ଅସୁବିଧା ନାହିଁ, ଏଥିରେ ବି ରିଆକ୍ସନ୍ ନାହିଁ, କିଛି ଅସୁବିଧା ନାହିଁ, ଆଉ ଇଏ ଔଷଧ ବି ଟିକେ ସମୟ ଦରକାର ହେବ, ଧୈର୍ଯ୍ୟ ଧରିକି ଟିକେ ରହିବାକୁ ପଡ଼ିବ ଆଉ। ଅନ୍ୟ ଦର୍ଶକମାନଙ୍କୁ ଶିଖିଣୀୟ କଥା କହିଲେ, ଏଇ ଯେଉଁ ବ୍ୟବହାର କଲେ ଔଷଧ ନିଶ୍ଚିନ୍ତ ରୋଗ ନିବାରଣ ହେବ। ପଢାପଢି କରୁଛନ୍ତି, ଗୀତା ଭାଗବତ ପଢୁଛନ୍ତି, ମନ୍ଦିରରେ ବସି ଦେଖୁଥିଲି ଆପଣଙ୍କୁ ପଢୁଛନ୍ତି ଗୀତା ଭାଗବତ। କୋଡ଼ିଏ ବର୍ଷ ହେଲା ଏଇ ମନ୍ଦିରରେ ବସି ପଢୁଛନ୍ତି, ଆଉ ତା ଭିତରେ ଭଗବାନ କୋଟା କଣ ସୁନ୍ଦର କଥା। ଆଜ୍ଞା, ଆମ ମନ୍ଦିରଟା ଯେ ବସିଥାଏ ବେଢ଼ାରେ, କେତେ ଶହ ବର୍ଷ ପୁରୁଣା ହବ? ଏଇଟା ପ୍ରାୟ 250-300 ବର୍ଷ ପୁରୁଣା। ଏଠି ଆମର କେଉଁ ଠାକୁର ବିରାଜମାନ କରୁଛନ୍ତି? ଏଠି ମାନେଶ୍ୱର ଗୋସାଇ ଆମର ପୂଜାମାନେ କରିଛନ୍ତି, ଆଉ ତାପରେ ଆଗରେ ଜଗନ୍ନାଥ ଅଛନ୍ତି ମଠରେ, ଏଠି ହରିହାଟ ଗୋଟେ ହରି ମେଳଣ ହୁଏ ଆମ ରଥ ବେଳକୁ, ଏଠି ମାନେଶ୍ୱରଙ୍କର ଆଉ ହରିଙ୍କର ଜଗନ୍ନାଥଙ୍କର ଗୋଟେ ଭେଟ ହୁଏ। ଆପଣଙ୍କ କ'ଣ ବଡ଼ ପର୍ବ? ବଡ଼ ପର୍ବ ଏଠି ଆମର କାର୍ତ୍ତିକ ପୂର୍ଣ୍ଣମୀ ହୁଏ, ଶିବରାତ୍ରି ବି ବଡ଼ ପର୍ବ ହୁଏ, ଆଉ ରଥ ଟାଇମ୍ରେ ଏଇଟା ହରିହର ଘାଟ ଭେଟ ଭଲ ଅଷ୍ଟପ୍ରହରୀ ହୁଏ, ଅଷ୍ଟପ୍ରହରୀ ହୁଏ, ଏଠି ଅଷ୍ଟପ୍ରହରୀ ଜାଗାଟା ଭଲ ଜାଗା ଅଛି, ଅଷ୍ଟପ୍ରହରୀ ହୁଏ, ସେଟା ବି ଭଲ ଜମେ। ପ୍ରଭୁଙ୍କର ଅଲୌକିକ ଶକ୍ତି ଅଛି? ଅଲୌକିକ ଶକ୍ତି ହଁ, ଏଇଟା ଆମେ ଛୁଆଦିନ ଅନୁଭବ କରିଆସିଛୁ, ମିଛ ନୁହେଁ, ବହୁତ କାମ ହେଇଛି ଲୋକଙ୍କର, ଆଜି ପର୍ଯ୍ୟନ୍ତ ବି ହେଉଛି। ହଁ ହେଉଛି। ଆମ ଗାଁରେ ଆମେ ଯେଉଁ ଜୀବନ ଜୀବିକା ନିର୍ବାହ କରୁଥାଏ କାହା ଉପରେ ନିର୍ଭର କରୁଥାଏ? ଚାଷବାସ ଧାନ, ବିରି, କୋଳଥ, ମୁଗ, ହରଡ଼, ବାଦାମ, ବାଦାମ ହୁଏ, ତରଭୁଜ, ଚାଷ ଭଲ ହୁଏ? ଭଲ ହୁଏ, ଅଧିକ ବନ୍ୟା ଅଞ୍ଚଳ ଆମର, ଏଇଟା ବନ୍ୟା ଅଞ୍ଚଳ, ଆଉ ଦୁଇ ବେଶୀ ହେଇଯାଏ। ଏଠି ଜଳସେଚନ ସୁବିଧା କିଛି ଅଛି? ଅଛି, ସେ କିଛି ନଥିବା ଭଳିଆ ସବୁ ଅଛି, କିଛି ନଥିବା ଭଳିଆ ଜଳସେଚନ ହେଲେ ଯେଉଁ ଏଇ ଖରା ଟାଇମ୍ ଚାଷବାସ ପନିପରିବା ଚାଷ ହେଇଥାଏ, ଡାଳୁ ହୁଅନ୍ତା, ଗହମ ହୁଅନ୍ତା, ସବୁ ପନିପରିବା ଚାଷ ବି ହୁଅନ୍ତା। କେତେ ଲୋକ ବସବାସ କରୁଛନ୍ତି? ପ୍ରାୟ 5,000-10,000 ବଡ଼ ଗାଁଟି, 5-10 ଲୋକ। ପ୍ରଣାମ ଆଜ୍ଞା। ପ୍ରଣାମ। ଯାହା ହଉ, ଖୁସି ଲାଗିଲା ଆମ ଗାଁର ସମସ୍ତ ମାଆ ମାନେ ଆଜି ଏକଜୁଟ ହୋଇଛନ୍ତି, ଭଲ କଥା। ଆଚ୍ଛା ମାଆ ମାନେ, ଆପଣ ନିଜ ପାଇଁ ଆପଣଙ୍କ ଗାଁ ପାଇଁ କ'ଣ ସବୁ କରିପାରୁଛନ୍ତି? ନିଜ ପାଇଁ ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ ମାନେ ଆମ ଭରଣ ପୋଷଣ ଆମେ ନିଜେ ନିଜ କରିପାରୁଛୁ, ଆତ୍ମନିର୍ଭରଶୀଳ ହେଇପାରୁଛୁ। ଆମ ପିଲାମାନଙ୍କୁ ଆମେ ଯେଉଁ ସ୍ୱାମୀମାନଙ୍କ ଉପରେ ନିର୍ଭର କରୁଥିଲୁ, ଯେଉଁଟାକି ଆମେ ତାଙ୍କ ଉପରେ ଆଉ ନିର୍ଭର କରୁନୁ, ନିଜେ ପିଲାମାନଙ୍କର କିଛି ଭରଣ ଯେଉଁ ଖର୍ଚ୍ଚ ତୁଲେଇ ପାରୁଛୁ, ଆଉ ତାଙ୍କ ପାଇଁ ଆମେ କିଛି ସାହାଯ୍ୟ କରିପାରୁଛୁ ଆମ ପରିବାରକୁ। କିଛି ତ ମୋତେ ସାହାଯ୍ୟ କିନ୍ତୁ କରିପାରୁଛନ୍ତି, ଆଉ ଅନ୍ୟ ଉପରେ ନିର୍ଭର କରୁନାହାନ୍ତି ନାଇଁ? କେତେ ବଢ଼ିଆ କଥାଟି। ଆଜ୍ଞା, କ'ଣ କ'ଣ ଏଠି ଆମେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କ'ଣ ସବୁ ଏଥିରେ ଆପଣ କରୁଛନ୍ତି? ଅଙ୍ଗନବାଡ଼ିର ଛତୁଆ ତିଆରି କରୁଛୁ, ତାପରେ ଅଗରବତୀ ତିଆରି କରୁଛୁ, ଅଗରବତୀ ତିଆରି କରି ଆମେ ସପ୍ଲାଏ ଦେଉଛୁ ଓଡ଼ିଶା ଜୀବିକା ଜୀବିକା ମିଶନ ତରଫରୁ ଆମେ ଏଇଟା ସହଯୋଗ ପାଇଛୁ। ତାପରେ ଏ ଯେଉଁ କିଛି ଗାଁରେ ବି କରୁଛନ୍ତି, ସିଲେଇ କରୁଛନ୍ତି,
ଆଉ ତା ସବୁ ଏମିତି ବିଭିନ୍ନ ଜିନିଷ ତିଆରି କରୁଛୁ, ରାସ୍ତା ଫାସ୍ତା ସଫେଇ କରୁଛୁ ବେଳେ କରୁଛନ୍ତି। ଏଇଠୁ ତିଆରି କରିକି ଆପଣ ପ୍ରତ୍ୟେକ ଅଙ୍ଗନବାଡ଼ିକି ପଞ୍ଚାୟତର ଅଙ୍ଗନବାଡ଼ି ପଞ୍ଚାୟତ ଅଙ୍ଗନବାଡ଼ି ମାନଙ୍କୁ ସପ୍ଲାଏ ଦେଉଛୁ। ଆପଣ ନିଜେ ଯୋଉ ଛତୁଆ କି ଧୂପକାଠି ହଉ ନିଜେ କରିପାରୁଛ? କେତେ ବର୍ଷ ହେଲା କଲେଣି? କଲୁଣି 10-12 ବର୍ଷ। 10-12 ବର୍ଷ ହେଲା। ଆଜି ଏପଟେ ଆପଣଙ୍କ ପରିବାର ପାଇଁ କିଞ୍ଚିତ ମାତ୍ର ସାହାଯ୍ୟ ହେଇପାରୁଛି? ଆପଣ ଯୋଉ ଅଗରବତୀ ହଉ କି ଆମର ଆପଣଙ୍କର ଧୂପକାଠି ହଉ, ଆପଣ କିଛି ଶିକ୍ଷାଦାନ କୋଉଠି ପାଇଥିଲେ? ଆଜ୍ଞା, ଆମକୁ ଅଗରବତୀ ହେବା ପୂର୍ବରୁ ଆମକୁ ଟ୍ରେନିଂ ଦିଆଯାଇଥିଲା। ଆମେ ସେ ଟ୍ରେନିଂରେ ଉପକୃତ ହେଇକିରି ଆମେ ଅଗରବତୀ କରିଥିଲୁ। ଆମେ ପ୍ରଥମେ ହାତବଳା ଅଗରବତୀ ତିଆରି କରିଥିଲୁ, ହାତରେ ତିଆରି କରିଥିଲୁ। ତାପରେ ଆମର ହାତବଳା ଅଗରବତୀ ବର୍ଷେ ଚାଲିଲା ପରେ ଆମକୁ ITS କମ୍ପାନୀ ଆମକୁ ଦେଇଥିଲେ, ଓର୍ମାସ ଏବଂ ITS ମିଶିକିରି ଆମକୁ ଦେଇଥିଲେ ମେସିନ୍, 25 ମେସିନ୍ ଦେଇଥିଲେ। ଆମର 25 ବେକାରୀ ଝିଅମାନେ ଯେଉଁମାନେ କି ଯେ ଦଶମ ଫେଲ୍ ହେଇକିରି ଘରେ କୌଣସି କାମ ପାଉନଥିଲେ, ସେମାନେ ରହିକିରି ସେମାନେ ଅଗରବତୀ ତିଆରି କରୁଥିଲେ। ସେମାନେ ତାଙ୍କର କିଛି ଖର୍ଚ୍ଚ ମେଣ୍ଟାଇ ପାରୁଥିଲେ। ଆଉ ଆମର ଏହିପରି 10-12 ଜଣ ସ୍ତ୍ରୀ ଲୋକ ରହିଥିଲେ, ସେମାନେ ତାଙ୍କ ସ୍ୱାମୀ ଉପରେ ନିର୍ଭର ନକରି ତାଙ୍କ ନିଜ ଖର୍ଚ୍ଚ ସେ ମେଣ୍ଟାଇ ପାରୁଥିଲେ, ତୁଲାଇ ପାରୁଥିଲେ, ଯେ ଏଥିରେ ଆମେ ବହୁତ ଉପକୃତ ହେଇପାରୁଛୁ। ଉପକୃତ ସହିତ ଗାଁର ଉପକୃତ, ସମାଜର ଉପକୃତ? ଆଜ୍ଞା ଆଜ୍ଞା, ଆମେ ଆମ ନିଜ ଉପକାର ପାଇବା ସାଙ୍ଗେ ସାଙ୍ଗେ ଆମେ 30 ଭରଣ ପୋଷଣ ହେଇପାରୁଛି। ଏହାଦ୍ୱାରା କିଛି ପୁରୁଷ ଲୋକ ମଧ୍ୟ ଆଧିରେ କାର୍ଯ୍ୟରତ ଅଛନ୍ତି, କାମ କରୁଛନ୍ତି, ଯେଉଁଟାକି ଆମେ କରିପାରିବୁନୁ, ମହିଳାମାନେ କରି ନପାରିବେ। ବଢ଼ିଆ କଥା, ସୁନ୍ଦର କଥାଟି। ସବୁ ମାଆମାନେ ଏକାଠି ହେଇଛନ୍ତି ଆଉ ଏଇଭଳିଆ ନିଜେ ନିଜର ପରିବାର ପାଇଁ ବି ନିଜେ ଭରଣ ପୋଷଣ କରିପାରୁଛନ୍ତି। ଆଚ୍ଛା, ହଉ ରହିଲେ ଆସି। ନମସ୍କାର ନମସ୍କାର ନମସ୍କାର। ନାଁ କ'ଣ ଆପଣଙ୍କର? ଦେବପ୍ରସାଦ ମହାରଣା। ଆପଣଙ୍କ ନାଁ? ପ୍ରଜ୍ଞା ପରମେଶ ଦାସ। ଯୁବପିଢ଼ି ମାନେ ଗୋଟେ ତାଙ୍କ ସଂଗଠନ ହେଇଛନ୍ତି ନାଇଁ ଗୋଟେ ଅନୁଷ୍ଠାନ କ'ଣ ଅଛି ଯୁବପିଢ଼ି ମାନଙ୍କର? ହଁ, ଆକ୍ଚୁଆଲି ଆମ ଗାଁରେ 3 ଅନୁଷ୍ଠାନ ଅଛି ଯୁବପିଢ଼ି ମାନଙ୍କର। ଗୋଟେ ହେଉଛି, ଆଜ୍ଞା, ଗୋଟେ ହେଉଛି ପ୍ୟାର୍ PYAR, ପାଟପୁର ୟୁଥ୍ ଆସୁରାନ୍ସ ଅଫ୍ ରିଏଲିଜିମ୍, ଆଣ୍ଡ ଦାସ୍ ଓନ୍ଲି ଫର୍ ୟୁନିଟି, ୟୁନିଟ୍ ଅଫ୍ ଆୱାର୍ ଭିଲେଜ୍। ଆଣ୍ଡ ଆମେ ଏଇ ଗୋଟେ ଗ୍ରୁପ୍ର, ପ୍ୟାର୍ ଗ୍ରୁପ୍ର ପିଲାମାନେ ଗୋଟେ ଜାଗାରେ ଯାଇ ମିଳିତ ହୋଇ ବର୍ଷରେ 2 ଗୋଟେ ଭୋଜନର ଆୟୋଜନ କରୁ, ଫିଷ୍ଟର ଆୟୋଜନ କରୁ। ଖାଲି ଭୋଜନ ଆୟୋଜନ ନା କିଛି କାମ କର୍ମ ବି କରାଯାଏ? ନାଇଁ, ବହୁତ କିଛି କର୍ମ ବି କରାଯାଏ, କିମ୍ବା କର୍ମ ପାଇଁ ସେଟା ଆଉ ଗୋଟେ ଗ୍ରୁପ୍ ନାଁ ଦିଆଯାଇଛି, ଡେଡିକେଟେଡ୍ ଆସୋସିଏସନ୍ ଅଫ୍ ୟୁଥ୍। ସେଟା କେବଳ ସାମାଜିକ ଭିତ୍ତିକ କଲ୍ୟାଣ, କେଉଁଠି ଲାଇଟ୍ ଲାଗିବା, ରାସ୍ତା ସଫା କରିବା, ଡଷ୍ଟବିନ୍ ବନେଇବା, ଲାଇକ୍ ଦ୍ୟାଟ୍, ଏମିତି ଗାଁର ଉନ୍ନତି ପାଇଁ ଡେ ଗ୍ରୁପ୍ ଇଜ୍ ଅଲୱେଜ୍ ଡେଡିକେଟେଡ୍। ଆମେ ସମସ୍ତେ 3 ଗ୍ରୁପ୍, ନା ନା 3, ଆଜ୍ଞା। ଆଉ ଗୋଟେ ଝିଅ ପିଲାମାନେ, ୟୁଥ୍ ଝିଅ ପିଲାମାନେ, ସେମାନେ ଗୋଟେ ଗ୍ରୁପ୍ ବନେଇଛନ୍ତି, ପ୍ୟାର୍ ଗର୍ଲ, ଓକେ, ସୋ ଦ୍ୟାଟ୍, ହଁ, ତ ସେମାନେ ସେମାନଙ୍କ ଅନୁସାରେ ସେମାନେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ଉପରକୁ ନେଉଛନ୍ତି। ଦେନ୍ ସେମାନେ ବି ଗୋଟେ ୟୁନିଟ୍ ରଖି ସେମାନେ ଆୟୋଜନ କରୁଛନ୍ତି ଗାଁରେ, ଲାଇକ୍ ଦ୍ୟାଟ୍। ତାଙ୍କର ଲକ୍ଷ୍ୟ ଅଲଗା, ଯେଉଁ ପ୍ୟାର୍ ଗ୍ରୁପ୍ ଅଛନ୍ତି ଗୋଟେ କ'ଣ, ସେଇଟା ଝିଅ ଗାର୍ଲସ୍ ମାନଙ୍କର, ତାଙ୍କର ଏମ୍ ଅଲଗା ନାଇଁ? ଆଜ୍ଞା ଆଜ୍ଞା। ଆଉ ଆପଣ, ଆକ୍ଚୁଆଲି ଆମର ସମସ୍ତଙ୍କର ଏମ୍ ଗୋଟେ, କି ଆମ ଗାଁ 1 ହଉ, ସବୁ କ୍ଷେତ୍ରରେ, ଶିକ୍ଷାଭିତ୍ତିକ କ୍ଷେତ୍ରରେ, ସେବାଭିତ୍ତିକ କ୍ଷେତ୍ରରେ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, କି ଶିକ୍ଷାଭିତ୍ତିକ ଜିନିଷକୁ ଆମେ ଉପର ଲେବୁଲକୁ ନେଉ। ତ ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ ପ୍ରତି ବର୍ଷ, ନାଁ ରହୁଛି ଉଚ୍ଛ୍ୱାସ, କି ସେମାନେ ଯେଉଁମାନେ ଏଜୁକେଟେଡ୍ ପିଲା ସେମାନଙ୍କୁ ନେଇ ଗୋଟେ କ୍ୟାରିୟର୍ କାଉନ୍ସିଲିଂ ଏକ୍ଜାମ୍ ସହିତ ଦେଟ୍ ଗୋଟେ କ୍ଲାସ୍ ବି ବନାଉଛୁ ସେଠି। ତ ସେମାନେ ନେକ୍ସଟ ଲେବୁଲ ସେମାନଙ୍କର କ'ଣ ହବ, ଆଫ୍ଟର ପ୍ଲସ୍ ଟୁ, ଆଫ୍ଟର ପ୍ଲସ୍ ଥ୍ରୀ, ସେମାନଙ୍କର ଲେବୁଲ ସେମାନେ ଚଏସ୍ କରିକି ଆଗକୁ ଯାଇପାରିବେ। ଆଉ ଆମେମାନେ ଏବେ ବି ଗୋଟେ ପ୍ଲାନ୍ କରିଛୁ, କି ଯେଉଁମାନେ ଏଜୁକେଟେଡ୍ ପିଲା ଅଛନ୍ତି ଆମ ଗାଁରେ, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବେ, ଦ୍ୟାଟ୍ ଇଭିନ୍ କୌଣସି ପଇସା ନ ନେଇକି, ଆଜ୍ଞା। ତ ଆମେ ଯଦି ପିଲାମାନଙ୍କୁ ଛୋଟରୁ ବଡ଼ କରିଦେବା ନା, ଦେନ୍ ସେମାନେ ସଂସ୍କାର ବି ଶିଖିବେ, ଆଉ
ପାଠ ବି ପଢ଼ିବେ। ବଢ଼ିଆ ବଢ଼ିଆ। ଆଚ୍ଛା ଆଉ କ'ଣ ଲକ୍ଷ୍ୟ ଆପଣଙ୍କର ଶେଷ ଲକ୍ଷ୍ୟ ଗୋଟେ ଗ୍ରୁପ୍ରେ କ'ଣ ଅଛି, ବଡ଼ ଧରଣର କିଛି ଲକ୍ଷ୍ୟ ସେମିତି ଅଛି? ହଁ ଆଜ୍ଞା, ସେମିତି ଆମେ କେଉଁଠି ବୃଦ୍ଧା ହଉ କି ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଯାଇକି ହେଲ୍ପ କରୁଛୁ, ଏଇଟା ଲକ୍ଷ୍ୟ ଅଛି କି ଆଗକୁ ଆମେ ସେମିତି ଗୋଟେ ଜିନିଷ କରିବୁ ଯେଉଁଟାକି ଆମ ଗ୍ରୁପ୍ ନାଁରେ ସେ ପର୍ଯ୍ୟନ୍ତ ଯିବ। ଜଣେ ରାଇଟର ଅଛନ୍ତି ଜିତୁ ଭାଇ, ଆହୁରି ଜଣେ ଆର୍ଟିଷ୍ଟ ଅଛନ୍ତି ଦେବନ, ଆଣ୍ଡ ଆହୁରି ବି ବହୁତ ପିଲା ଅଛନ୍ତି ସେମାନଙ୍କର ପୁରା ନାଁ ଆଜ୍ଞା ଜାଣିନି, ଜିତେନ୍ଦ୍ର କୁମାର ସାହୁ ରାଇଟର, ଆଣ୍ଡ ଦେବଦତ୍ତ ଦାସ ସେ ଜଣେ ଆର୍ଟିଷ୍ଟ ଅଛନ୍ତି ଚିତ୍ର କରନ୍ତି ଚିତ୍ରକର, ଆଉ ମୁନ୍ନା ଭାଇ ଜଣେ ଅଛନ୍ତି ସେ କୀର୍ତ୍ତନ କରନ୍ତି ବହୁତ ଭଲ ଏଠି କଳାକାର। ଆଜ୍ଞା ଆଜ୍ଞା ଜିତେନ୍ଦ୍ର ସାହୁ ମହୋଦୟ, ନାଇଁ ଆଜ୍ଞା, ଏ ଯୋଉ ଆପଣ ଲେଖାଲେଖି ବି ଅଛି କେବେଠୁ ଆପଣ ଆରମ୍ଭ କରିଛନ୍ତି? ଏଇଟା ଜେନେରାଲି ମୋର 10th ଷ୍ଟାର୍ଟ ହେଇଛି, ତ ସେତେବେଳେ ମୁଁ ବହୁତ ଗପ ବହି ପଢ଼େ ପେପରରୁ, ଗଳ୍ପ ପତ୍ରିକାରୁ ସବୁ ପଢ଼େ, ତାପରେ ଆସ୍ତେ ଆସ୍ତେ ମୁଁ ପ୍ରଥମ ଥର ପାଇଁ ଗୋଟେ ଛୋଟ ଗଳ୍ପ ଲେଖିଲି, ତାପରେ ସେଇଦିନଠୁ ଆରମ୍ଭ ହେଇ ଚାଲିବ। ସେ ବିଗତ ଦିନର ସେ ଗଳ୍ପଟି ମନେ ଅଛି? ଗଳ୍ପଟି ଏତେ ଜେନେରାଲି ମନେ, ଛୋଟ ପିଲାଙ୍କ ଗପ, ଗୋଟେ ଦୁଇଟା ଷ୍ଟାଙ୍ଗାର ଆମ୍ବ ବୋଲି ସେ ଗପଟା। ଆଜ୍ଞା, ସେ ଆମ୍ବଟା ଗୋଟେ ଆମେ ଯେମିତି ପିଲାମାନେ ଯାଆନ୍ତି ଗୋଟେ ପଡ଼ିଆରୁ ଚୋରି କରିବା ପାଇଁ ବାଡ଼ିରୁ, ତ ଦୁଇ ତିନି ଜଣ ପିଲା ଯାଇଛନ୍ତି ସେ ଆମ୍ବଟାକୁ ଚୋରି କରିବା ପାଇଁ, ଜଙ୍ଗଳରେ ଧରା ପଡ଼ିଛନ୍ତି, ତାର ମାଡ଼ ଖାଇଛନ୍ତି, ଘରେ ପାଟି ହୋଇଛି ଚୋରି କରିବନି ମାଗିକି ଆଣିବ, ଏମିତି ଏଇ ବିଷୟବସ୍ତୁ ଉପରେ ଆଧାରିତ ହେଇଥିଲା। ଆପଣ ଦେଖିଛି ଅନେକ ଗୁଡ଼ିଏ ବହି ବାହାରିଛି, ପୁସ୍ତକ ବାହାରିଛି ଆପଣ ରଚନାରେ, ପ୍ରଥମ ପୁସ୍ତକଟି ଆପଣ କ'ଣ? ପ୍ରଥମ ପୁସ୍ତକ ଗୋଟେ GK ବହି ଥିଲା, ସାଧାରଣ ଜ୍ଞାନ, ସେଇଟା ଆମର ମୁଁ ଯେତେବେଳେ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିଲି ଫାର୍ଷ୍ଟ ସେଇ ବହିଟା ବାହାରିଥିଲା, ଯେଉଁଟାକି ଆମର ସାଙ୍ଗମାନେ କିଛି ମିଶିକି ଆମେ ମୁଁ ଲେଖାଲେଖି ଦାୟିତ୍ୱ ନେଇକି ଆମେ ଏଇଟା କରିଥିଲୁ। ଆଗାମୀ ଦିନ ଆଉ କ'ଣ ଆମ ଲେଖାଲେଖା ବାହାରୁଛି ଆପଣଙ୍କ? ବର୍ତ୍ତମାନ ସୁଦ୍ଧା ତ 12 ବହି ବାହାରି ସାରିଛି, ତାପରେ ଆଉ 2 ବହି ବାହାରିବ, ଗୋଟେ ବାଇଚଡ଼େ ବାଇଚଡ଼େ ପ୍ରାୟତଃ ବାହାରିଯିବ ଉପରେ ଏଇ ମନ୍ଥ, କେଉଁ ବହିଟି ବାଇଚଡ଼େରେ ବାଇଚଡ଼େ ଏଇ ମନ୍ଥ ଭିତରେ ବାହାରିବ, ଆଉ ଗୋଟେ ମୁଁ ଇଞ୍ଜିନିୟରିଂ ବହି ଲେଖିବା ପାଇଁ କ୍ୱାଲିଫାଏ କରିଛି, ଯେଉଁଟାକି ଆମର ଡିପ୍ଲୋମା ପଲିଟେକ୍ନିକ୍ ବହି ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ, ସେଇ ବହିଟା ନାଁ ହେଲା କମ୍ପ୍ୟୁଟର ନେଟୱାର୍କିଂ ଆଡମିନିଷ୍ଟ୍ରେସନ, ଯେଉଁ ବହିଟା ଆମର କାଟାସନ୍ ପବ୍ଲିକେସନ୍ ଅଣ୍ଡର୍ରେ, ନ୍ୟୁ ଦିଲ୍ଲୀ ଅଣ୍ଡର୍ରେ ଏଇଟା ପ୍ରିଣ୍ଟ ହେବ, ସେଇଟା ବି ଲେଖାଲେଖି ଚାଲିଛି, ଆଗାମୀ ଦିନରେ ବାହାରିବ। ସେ ବି ବାହାରିବ? ଆଜ୍ଞା। ଲକ୍ଷ୍ୟ କ'ଣ ଏଇ ଯେଉଁ ଲେଖାଲେଖି ଉପରେ, ଭବିଷ୍ୟତର ଲକ୍ଷ୍ୟ ଆପଣ କ'ଣ ଅଛି? ଲେଖାଲେଖି ଉପରେ ଲକ୍ଷ୍ୟ ସାଧାରଣତଃ ଆମର ଯେ ଆମ ଲେଖାଟା କେମିତି ଗୋଟେ ଜନମାନସକୁ ଗୋଟେ ମେସେଜ୍ ଦେବ, ଯେ ମୋ ଲେଖା ଦ୍ୱାରା କିଛି ଲୋକ ଚେଞ୍ଜ ହେବେ, କିଛି ତା ସେଥିରେ ଗୋଟେ ଭଲ ଗୁଣ ଜାଣିବେ, ଯେଉଁ ଲେଖାଟା ସମାଜ ପରିବର୍ତ୍ତନ ଗୋଟେ ଦିଗ ଦେବ, ସେଥିରେ ଏଇ ଲେଖା ପଢ଼ିଲୁ ଆମର ଭାବାନ୍ତର ଆସିବ ଯେ ମଣିଷଟା ନେଗେଟିଭ୍ କେମିତି ପଜିଟିଭ୍ ହେବ। ଏତେ କମ୍ ବୟସ ଲେଖାଲେଖି ରୁଚି ରଖିଛନ୍ତି ଜଣେ ଗାଳ୍ପିକ, ଜଣେ କବି ବା ଲେଖକ ଭାବେ, ଆପଣ ପିଲା ତୁମେ ଆପଣଙ୍କ ପରିବାର ସପୋର୍ଟ କରୁଛନ୍ତି? ଆଜ୍ଞା ନିଶ୍ଚିତ, ମୁଁ ଯେତେବେଳେ ଛୁଆବେଳେ ପଢ଼େ ମୋ ଛୁଆ ପଛେ କାଲକାଟା ଚାକିରି କରନ୍ତି, ସେ ବହୁତ ଗପ ବହି ପଠାନ୍ତି, ଇଭିନ୍ ପ୍ରତି ମନ୍ଥରେ 2-3 ଗପ ବହି ପଠେଇବି, ତ ମୁଁ ସେ ଗପ ବହି ସବୁ ପଢ଼େ, ତ ପରିବାର ସପୋର୍ଟ ଅଛି, ଭଉଣୀମାନଙ୍କର ବହୁତ ସପୋର୍ଟ ଅଛି, ଯାହାଫଳରେ ମୋତେ ଲେଖିବା ବହୁତ ସୁବିଧା ହେଲା। ଆପଣ ତ ଅନେକ କିଛି ଗୀତ ଲେଖିଛନ୍ତି, ଆପଣ ତ ଅନେକ କିଛି କବିତା ଲେଖିଛନ୍ତି, ଅନେକ କିଛି ଗାଳ୍ପିକ ଲେଖିଛନ୍ତି, ଆପଣଙ୍କ ମନକୁ ଛୁଇଁନା ଭଳିଆ ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣ ସେ ଭୁଲି ନାହାନ୍ତି, ସେମିତି ଆମ କିଛି ଦର୍ଶମାନରେ ପଦେ ଶୁଣେ? ଗୋଟେ ପଦ ସେଇ ଆମର କୁଆଁରୀ ମାର ଲାଷ୍ଟ ଟାଞ୍ଜାଟା, ମଥାରେ ନଥିଲା ସିନ୍ଦୁର ତାହାର ଦେହରେ ନଥିଲା ଶାଢ଼ୀ, ତଥାପି ସେ ଥିଲା କୁଆଁରୀ ମାଟେ ଅଦିନେ ପଡ଼ିଲା ଜଳି, ଆହୁରି ଏମିତି ଅଛି ଅନେକ। ଆଚ୍ଛା ଇଏ ତ ଗଲା ଆପଣଙ୍କର ଲେଖାଲେଖି କଳା କ୍ଷେତ୍ରରେ ଗଲା, ଏତେ ତ ଭରଣ ପୋଷଣ ହେଇପାରିବ ନା, ମଣିଷ ବଞ୍ଚିଗଲେ ଜୀବିକା ନିର୍ବାହ କ'ଣ କରିବାକୁ ପଡ଼ିବ, ଆପଣଙ୍କ କ'ଣ ଜୀବନ ଜୀବିକା କ'ଣ? ତ ମୁଁ ଏବେ ଏ ସିଭିଲ୍ ସର୍ଭିସ୍ ସହିତ ପ୍ରିପାରେସନ୍ ଚାଲିଛି, ତା ସହିତ ହାୟର ଷ୍ଟଡି MTech ପାଇଁ ବି ଜଏନ୍ କରିବାର ଅଛି, ତା ସହିତ ମୁଁ ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଢେଙ୍କାନାଳ ସେଥିରେ ମୁଁ ଏକାଡେମିକ୍ ହେଡ୍ ରୂପେ ଅଛି। ଆପଣ ତ ଅନେକ ଗୁଡ଼ିଏ ଲେଖା ଲେଖୁଛନ୍ତି, ଯେ ଆପଣ କେଉଁ ପ୍ରକାର ଲେଖାକୁ ଆପଣ ବେଶୀ ମନ ଛୁଆଁ ଭାବନ୍ତି, ଆଉ ସେ ଲେଖକ ପୁରା ମନ ଦେଇ ଲେଖନ୍ତି, କେଉଁ ଟାଇପ୍ର ଲେଖକ ଆପଣ? ମୁଁ ସାଧାରଣତଃ ସମାଜବାଦ ଜୀବନବାଦ ଲେଖା ଉପରେ ପ୍ରାଧାନ୍ୟ ଦେଇଥାଏ। ଯାହା ଖୁସି ଲାଗିଲା ଯେ ଆପଣ ନିଜେ ଯୁବକ, ଆପଣଙ୍କ ଯୁବପିଢ଼ି ବିଷୟରେ କହିଲେ, ଯୁବକମାନଙ୍କ ବିଷୟରେ କହିଲେ, ଗାଁ ପାଇଁ ନିଜର କେମିତି ମାତୃମାଆକୁ ଛାଡ଼ିକିରି ଅନ୍ୟ କୁଆଡ଼େ ଯାଇପାରିଲେନି, ଲେଖାଲେଖି ଧ୍ୟାନ ଅଛି ଏବେ ବି ଜାରି ରହିଛି, ଭଲ ଲାଗିଲା ଆପଣଙ୍କୁ ମିଶିକି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ଗାଁକୁ ଆସିଛେ ଆମେ, ଗାଁର ଭଲ ମନ୍ଦ ଦୁଃଖ ସୁଖ ସବୁଥିରେ ଆମେ ସାମିଲ ହେଲେ,
ଏଇ ଗାଁରେ ସେଇ ଯୋଉ ବନ ଭିତରେ ମଲ୍ଲି ଫୁଲ ବାସ୍ନା ଫୁଟିଛି, କିନ୍ତୁ ସମସ୍ତେ ଜାଣିପାରୁନାହାନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, କିନ୍ତୁ ଶ୍ରୀ ଟିଭିର ପ୍ରୟାସ ଲୋକଲୋଚନକୁ ଆଣିବ, ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବ, ତାଙ୍କୁ ସମ୍ମାନ ଦେବ, ଏତିକି ହିଁ ଆମ କାମନା। ତେଣୁ ଆଜିର ମଞ୍ଚରେ ସେଇ ଜଣେ ଯୁବପିଢ଼ିର ଲେଖକ ତାଙ୍କୁ ନିମନ୍ତ୍ରଣ କରି ମଞ୍ଚକୁ, ଯାହାଙ୍କର ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ, ତାଙ୍କ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସନ୍ତୁ। ଆଜ୍ଞା, ସମୟ ଡାକରା ଦେଲାଣି ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। ଆଜି ତ ବୁଲି ଆସିଥିଲେ ସେଇ ଯାଜପୁର ଜିଲ୍ଲାର ପାଟପୁର ଗ୍ରାମକୁ, ଏଠି ମୋତେ କିନ୍ତୁ ବହୁତ ଭଲ ଲାଗିଲା। ସ୍ନେହ ଭରା କଥା, ସ୍ନେହ ଭରା ମଣିଷ ଜୀବନ ଜୀବିକା ଉପରେ କିଭଳି ଭାବରେ ମଣିଷ ଏଠି ପେଟ ବସୁଛନ୍ତି। ଆଉ ଆହୁରି ଖୁସି ଲାଗିଲା, ଏଠାରେ ଯୁବକମାନେ ହିଁ ପ୍ରତିଭାବାନ, ଯୁବପିଢ଼ିମାନେ ପ୍ରତିଭାବାନ। ତ ମୋତେ ତ ନିଶ୍ଚିନ୍ତ ଭଲ ଲାଗିଲା, ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଛି ବିଦାୟ ନେବାର, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆହୁରି ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଜୟ ଜଗନ୍ନାଥ।